ପଡ଼ିଛି ତାଙ୍କ ସମସ୍ତ ସମ୍ପତ୍ତି, ତାହା ପୁଣି ଗୋଟିଏ ଫିଲ୍ମ ପାଇଁ। କିଏ ବୋଲି ମନରେ ପ୍ରଶ୍ନ ଆସିବା ଆଗରୁ ଇନ୍ଦିରାଙ୍କ ଲୁକ୍ରେ ଥିବା ଏହି ହିରୋଇନ୍କୁ ଦେଖନ୍ତୁ, ଠିକ୍ ବୁଝିପାରିବେ ଆମେ କାହା କଥା କହୁଛୁ। ବଲିଉଡ୍ କୁଇନ୍ କଙ୍ଗନା ରଣାୱତ, ତାଙ୍କୁ କିଏ ବା ନ ଜାଣେ, ସବୁବେଳେ କିଛି ନା କିଛି ବିବାଦୀୟ ଟ୍ୱିଟ୍ କରି ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ଫିଲ୍ମ ପାଇଁ ସମ୍ପତ୍ତିକୁ ବାଜି ଲଗାଇ ଦେଇଛନ୍ତି। ଏହି କାମ କରିବା ପାଇଁ ଜିଗର ଥିବା ଦରକାର, ଯାହା ସମସ୍ତେ କରିପାରିବେନି। ଏହାକୁ କେବଳ କଙ୍ଗନା ହିଁ କରିପାରିବେ। ଫିଲ୍ମ ଏମର୍ଜେନ୍ସି ପାଇଁ ସେ ବହୁତ ବ୍ୟସ୍ତ। ନିକଟରେ ଫିଲ୍ମ ସେଟ୍ରେ ଥାଇ କିଛି ଫଟୋ ସେ ସେୟାର କରିଥିଲେ, ଯାହାକୁ ନେଇ କଙ୍ଗନା ଏକ ବଡ଼ ଖୁଲାସା କରିଛନ୍ତି। ସୁଟିଂ ସେଟ୍ରୁ କିଛି ଫଟୋ ସେୟାର କରି ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଯେ କଙ୍ଗନା ଫିଲ୍ମ ପାଇଁ ନିଜ ସବୁ ପ୍ରପର୍ଟି ବନ୍ଧା ପକାଇଛନ୍ତି, କାମ ପାଇଁ ସେ ସବୁ ଭୁଲି ଯାଇଛନ୍ତି। କଙ୍ଗନା ଏହି ଫିଲ୍ମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଡେଙ୍ଗୁ ହୋଇଯାଇଥିଲା। ସେ ଏଥିରେ କିଛି ଦିନ ପାଇଁ ରେଷ୍ଟ ନେଇଥିଲେ, ଏହାପରେ ଫିଲ୍ମର ସୁଟିଂକୁ ରୋକିବାକୁ ପଡ଼ିଥିଲା। ଏଥିରେ କଙ୍ଗନା ଧୈର୍ଯ୍ୟର ସହ କାମ କରିଥିଲେ, ନିଷ୍ପତ୍ତି ନେଇଥିଲେ ଯେ ଯାହା ହୋଇଯାଉ ଫିଲ୍ମଟି ମୋତେ ସାରିବାକୁ ପଡ଼ିବ। ଏବେ ଏହି ଏମର୍ଜେନ୍ସି ଫିଲ୍ମରେ ଥିବା ଲିଡ୍ ରୋଲ୍ର ସବୁ ସୁଟିଂ ସରିଯାଇଛି, ଏଥିପାଇଁ କଙ୍ଗନା ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଙ୍ଗନା କହିଲେ ଏହି ଫିଲ୍ମ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଫିଲ୍ମକୁ ଦେଖିଲେ ଆପଣମାନେ କେବେ ଫିଲ୍ କରିପାରିବେନି, କିନ୍ତୁ ଏହି କଷ୍ଟ ପଥର ଯାତ୍ରା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁନି, କାରଣ ଲୋକେ ବିଶ୍ୱାସ କମ୍ କରନ୍ତି, ମଜାକ ଅଧିକ ଉଡ଼ାଇଥାନ୍ତି। କିନ୍ତୁ ଏହି ଫିଲ୍ମ ମୋତେ ପୁନର୍ଜନ୍ମ ଦେଇଛି। କଙ୍ଗନା ଏହି ଫିଲ୍ମ କରିବାକୁ 2021 ଘୋଷଣା କରିଥିଲେ। ଫିଲ୍ମର କାହାଣୀ ରିତେଶ ଶାହା ଲେଖିଛନ୍ତି, ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ନିଜେ କଙ୍ଗନା। କଙ୍ଗନା ମୁଖ୍ୟ ଭୂମିକାରେ ଥିବାବେଳେ ଅନୁପମ ଖେର, ମିଲିନ୍ଦ ସୁମନ, ମହିମା ଚୌଧୁରୀ, ସତୀଶ କୌଶିକ ଏବଂ ଶ୍ରେୟସ ଲତପଡ଼େ ପ୍ରମୁଖ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆୟୁର୍ବେଦ ହିଁ ସମାଧାନ।